द्विपहर ପାଇଁ ମାଛ ଭାଜିଛି ଏଠି ଟିକେ ମାଛ ଭାଜି ସାରିଛି ଏଠି ପୋଟଳ ଆଳୁ ବି ଭାଜି ସାରିଛି ହେଲେ ମସଲା ଏପଟରେ ବନେଇ ସାରିଛି ଏଠି ମାଛ ହେଇଗଲାଣି କାହିଁକିନା ଘରେ ଭିତରେ ରନ୍ଧା ହେଉଛି ଟିକେ ଧଳା ପ୍ରୋବ୍ଲେମ୍ ଦେଖାଉଛି ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି ଆମ ଘରେ ପ୍ଲାଷ୍ଟର ଚାଲିଛି ତ ସେଥିପାଇଁ ଏଠି ପୋଟଳ ଆଳୁ ମସଲା ଦେଇ କଷି ଦେଇକି ପାଣି ଦେଇ ଦେଇଥିଲି ତାପରେ ଭିଡ଼ିଓ କରିପାରିଲାନି ପୁଅ କାନ୍ଦୁଥିଲା ପୋଟଳ ଝୋଳ ହେଇଛି ଏଠି ଗରମ ଭାତ ବି ହେଇଯାଇଛି ଏଠି ମାଛ ପାଇଁ ମସଲା କରୁଛି ଟମାଟୋ ଦେଇକି ମସଲା ଫ୍ରାଏ କରୁଛି ମାଛକୁ ହାଲକା କି ମସଲା ସିଝେଇ ମସଲା କଷା ଚାଲିଛି ମାଛ ତରକାରୀ ରାନ୍ଧିବି ମସଲା ପୁରା ଟମାଟୋ ପୁରା ପ୍ଲେନ୍ ହେଇଗଲେ ପାଣି ଢାଳିଲି ମାଛ ଫୁଟିବା ପାଇଁ ପାଣି ଯେତିକି ଦରକାର ସେ ଢାଳିଛି ପାଣି ଢାଳି ଦେଇକି ମାଛ ପକେଇଲି ମାଛ ତରକାରୀ ହେଇ ଆସିଛି ସମସ୍ତେ ଖାଉଛନ୍ତି ମିସ୍ତ୍ରୀ ମୋ ବାପା ବି ଖାଉଛନ୍ତି ତାଙ୍କ ଘରେ ମିଶିକି